ଆଜି 10 ଜାନୁଆରୀ 2024 ତାରିଖ ମଙ୍ଗଳବାରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜଗନ୍ନାଥ ପ୍ରସାଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଉଦ୍ଘାଟନ କରି ଆଜିକାର ଶିକ୍ଷିତ ଚାଷୀ ପୁଅକୁ ଏକ ଯୁଗାନ୍ତକାରୀ ଦିଗ୍ଦର୍ଶନ ଦେଇଛନ୍ତି। ଏ ପ୍ରୋଗ୍ରାମ ଅତୀତ ଜିଲ୍ଲା ହେଡ଼କ୍ୱାର୍ଟର ହେଉଥିଲା, ଯାହାଫଳରେ ସୀମିତ ଭିତରେ ରହୁଥିଲା, ଲୋକେ ଜାଣିପାରୁନଥିଲେ। ଆମେ ଦୂର ଦୂରାନ୍ତର ଗାଇଗଣ୍ଡା, ଲୁଠାପଦର ଗୋଟେ ଲୋକ ବ୍ରହ୍ମପୁର, ଛତ୍ରପୁର ଯାଇପାରୁନଥିଲେ। ତାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲୁ ଯେ ପ୍ରତ୍ୟେକ ବ୍ଲକ ସ୍ତରରେ ଏଭଳି ମେଳା କରାଯାଉ। ଯେହେତୁ ଗଞ୍ଜାମ ଜିଲ୍ଲା ଚାଷୀ ବହୁତ ଅଛନ୍ତି, ଏ ଜିନିଷ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମ ପିଲା ସୁରଟ, ତାମିଲନାଡ଼ୁ ଦାଦନ ଯିବେ ନାହିଁ, ତାର ବିକଳ୍ପ ଅର୍ଥ ହେଉଛି ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ। ସେଥିପାଇଁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଚାଷୀମାନେ ଜାଣିବା ପାଇଁ କେଉଁଭଳି ବ୍ୟବସ୍ଥାରେ ସରକାର ଲୋକଙ୍କୁ ଅର୍ଥର ବ୍ୟବସ୍ଥା କରୁଛନ୍ତି, ତାର କେତେ ଛାଡ଼ ଅଛି, ମହିଳାମାନଙ୍କ ପାଇଁ କେତେ ଅଛି, ଗ୍ରୁପମାନଙ୍କ ପାଇଁ କେତେ ଛାଡ଼ ଅଛି। ତେଣୁ ଆକୁ କେବଳ ଲୋକଲୋଚନ ପାଖରେ ପହଞ୍ଚାଇବା ପାଇଁ ଏଭଳି ମେଳା ଏଠି କରାଯାଇଥିଲା। ଆଉ ମେଳାରେ ବହୁତ ଚାଷୀ ଆସି ଉପକୃତ ହୋଇଛନ୍ତି ଆଉ ବହୁତ ଚାଷୀ ମଧ୍ୟ ପୁରସ୍କୃତ ବି ହୋଇଛନ୍ତି। ଏବଂ ଆଶା କରୁଛି ନିଶ୍ଚିତ ଭାବେ ମୋ ଅଞ୍ଚଳର ଚାଷୀ ଭାଇମାନେ ସରକାରଙ୍କର ଆସିଥିବା ଅନୁଦାନରୁ ଫାଇଦା ପାଇବେ। ଧନ୍ୟବାଦ। ଆପଣ କହୁଥିଲେ ଯେ କୁକୁର ବୁଲଉଛନ୍ତି କିନ୍ତୁ ଗାଈ ପାଳୁନାହାନ୍ତି, ଏ ସମ୍ପର୍କରେ କ'ଣ କହିବେ? ଆଜ୍ଞା, ଏ ତ ନିରାଟ ସତ କଥା। ଆଜିକାଲିର ପିଲାମାନେ କୁକୁର ପୋଷିବା ପାଇଁ ଶ୍ରଦ୍ଧା ପାଉଛନ୍ତି, କିନ୍ତୁ ଗାଈ ରଖିବାକୁ ଶ୍ରଦ୍ଧା ହେଉନାହାନ୍ତି। ଗୋମାତା ଦ୍ୱାରା ସେମାନଙ୍କର କେତେ ପ୍ରକାର ଫାଇଦା, ସେ କଥା ସେମାନେ ବୁଝିପାରୁନାହାନ୍ତି। ମୁଁ ସେଥିପାଇଁ ଖୋଲା ମଞ୍ଚରେ କହିଲି ଯେ ପିଲାମାନେ କୁକୁର ଧରିକିରି କୁକୁରକୁ ଝାଡ଼ା ଫେରାଇବାକୁ ନେଉଛନ୍ତି ଖୁସିରେ, କିନ୍ତୁ ଗାଈଟାକୁ ଗାଧୋଇବା ପାଇଁ ଖୁସିରେ ନେଉନାହାନ୍ତି। ଅନ୍ତତଃ ଏବେ ବି ସମୟ ଅଛି, ଆମ ପିଲା ବଦଳି ଯାଆନ୍ତୁ। ସରକାର ଲୋକଙ୍କ ସରକାର, ମନ୍ତ୍ରୀ ଲୋକଙ୍କର ମନ୍ତ୍ରୀ, ବିଧାୟକ ବି ଲୋକଙ୍କର ବିଧାୟକ। ସରକାର ଚାହୁଁଛନ୍ତି ସରକାରଙ୍କର ଯାହା ଅନୁଦାନ ଆସୁଛି, ପର୍ଯ୍ୟାପ୍ତ ପରିମାଣର ଅନୁଦାନ ଏ ବିଭାଗରେ। ମୁଁ ବେଶୀ ଧନ୍ୟବାଦ ଦେଉଛି ମୋର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ। ସିଏ ଗଞ୍ଜାମବାସୀଙ୍କ ପାଇଁ ଅଜସ୍ର ଟଙ୍କାର ବ୍ୟବସ୍ଥା ବି କରିଛନ୍ତି। ଏ ସୁଯୋଗ କାହିଁକି ଆମେ ହାତ ଛଡ଼ା କରିବା? ଆଉ ସେଥିପାଇଁ କୁକୁର ଅପେକ୍ଷାନ୍ତା ମୁଁ କମେଣ୍ଟ ଦେଇଥିଲି ଯେ ଏବେ ବି ସମୟ ଅଛି, ପିଲାମାନେ ଏ ସରକାର ଗାଈ ପାଳନ କରି ଜଣେ ଚାହିଁଲେ ନିଜର ପରିବାର ରୋଜଗାର ମେଣ୍ଟାଇ ପାରିବ। ନିଶ୍ଚିତ ଭାବେ ପରିବାରର ଯଦି 5 ଜଣ ଅଛନ୍ତି, 5 ଜଣ ଯାକ ମାନେ ରୋଜଗାରକ୍ଷମ ହେଇପାରିବେ। କିଏ କୁକୁଡ଼ା ଚାଷ କରିବ, କିଏ ବତକ ଚାଷ କରିବ, କିଏ ଗାଈ ଚାଷ କରିବ, ବିଭିନ୍ନ ପ୍ରକାର ଅଛି। ଆମେ ତଳ ଦିନେ ବନ ବିଭାଗ ତରଫରୁ ଗୁଡ଼ାଏ ବନ୍ଧୁମାନଙ୍କୁ ମହୁ ଚାଷ କରିବା ପାଇଁ ଦେଇଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବହୁତ ବହୁତ ବନ୍ଧୁମାନଙ୍କୁ ଛତୁ ଚାଷ କରିବା ପାଇଁ ସୁଯୋଗ ଦେଇଛୁ। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଅନ୍ତତଃ ଏ ମେଳା କରିବାର ଲକ୍ଷ୍ୟ ହେଉଛି ସାଧାରଣ ଜନତା ଜାଣନ୍ତୁ ଏବଂ ଆର ଫାଇଦା ନିଅନ୍ତୁ।